ମୂଲ୍ୟ କିଛି ନାହିଁ, ଯୋଉ କ୍ରାଇମ ଇନକ୍ୱାରୀ ଜଣା ଆହୁରି ପରି ଭଳିଆ ପରି ହେଇକି ଉଡିଯିବ। ଆଗରୁ ପରି କେସ ନେଇଥିଲେ ସେ ତା ଗୁଡି ଉଡେଇ ଦେଇକି ଛାଡ଼ିଛନ୍ତି। ଆମେ ଚାହୁଁଛୁ ହାଇକୋର୍ଟରେ ସିଟିଂ ଜଜ୍ ଇନକ୍ୱାରୀ କରୁ। ନବୀନ ବାବୁ, ମୁଁ ପାଣ୍ଡିଆନ ବୁଝାଉଥିଲେ ତାଙ୍କ ପୁଅକୁ, ତାଙ୍କ ସ୍ତ୍ରୀକି ମୁଁ ବି ବୁଝାଉଥିଲି ପେସେନ୍ସ କାହିଁ ଇଏ ଡ୍ରାମା ଗୋଟା ଗୋଟା ପ୍ରହସନ ଚାଲିଛି। ଇନକ୍ୱାରୀ ଆମେ ଡିମାଣ୍ଡ କଲେ ଗୋଟେ ଦେଇଛନ୍ତି ରିଟାୟାର୍ଡ ଜଜ୍, ସେ ପରେ ସୁପରଭିଜନ କରିବ, ଇନକ୍ୱାରୀ କରିପାରିବନି। ଏଗୁଡ଼ାକ ପ୍ରହସନ ତା ମାନେ ଏ କେସ୍କୁ ଦବେଇ ଦବାର ବାଟ ଇଏ।